ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନରେ ଦୁର୍ନୀତି ଅଭିଯୋଗ, ପାଇଖାନା ନିର୍ମାଣ ନ ହୋଇ ବିଲ୍ ହୋଇଥିବା ଅଭିଯୋଗ, ପାନୀୟ ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ପାଇଖାନା ବିଲ୍ କରି ଅର୍ଥ ହଡପ କରୁଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ହେଲା ମୃତ୍ୟୁବରଣ କରୁଥିବା ବ୍ୟକ୍ତି ବିଶେଷଙ୍କ ନାମରେ ପାଇଖାନା ବିଲ୍ ହୋଇଛି। ହିତାଧିକାରୀ ନିଜେ ପାଇଖାନା ନିର୍ମାଣ କରି ଦୀର୍ଘ ବର୍ଷ ହେଲା ପାଇଖାନା ନିର୍ମାଣ ଟଙ୍କା ପାଉନଥିବା ବେଳେ ପାଇଖାନା ନିର୍ମାଣ ନ କରି ଟଙ୍କା ହେଉଛି। ଗ୍ରାମର ରିତେଶ ବିଷୋଇ ଓ ଅନ୍ୟ କିଛି ଲୋକ ପାଇଖାନା ନିର୍ମାଣ ସକାଶେ କନିଷ୍ଠ ଯନ୍ତ୍ରୀ କଲ୍ୟାଣୀ ମ୍ୟାଡମ୍ ପାଖକୁ ଯାଇଥିଲେ। ରିତେଶ ବିଷୋଇଙ୍କୁ କନିଷ୍ଠ ଯନ୍ତ୍ରୀ କହିଲେ ଯେ ତୁମ ବାପା ଅଭିମନ୍ୟୁ ବିଷୋଇଙ୍କ ନାମରେ ପାଇଖାନା ବିଲ୍ ହୋଇସାରିଛି, ଏଣୁ କୌଣସି ପାଇଖାନା ନିର୍ମାଣ ହୋଇପାରିବ ନାହିଁ। ଏହିଭଳି ଭାବେ କୋଣାଗର ଅନେକଙ୍କ ଘରେ ପାଇଖାନା ନାହିଁ, କିନ୍ତୁ ପାଇଖାନା ନିର୍ମାଣ ନାମରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଆମେ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ଘଟଣାର ତଦନ୍ତ କହିଛନ୍ତି। ଆଜି ବିଜେପି ଦଳର କର୍ମୀ ଶ୍ରାବଣ ମହାନ୍ତି ଓ ଗ୍ରାମବାସୀ ମିଶି ବ୍ଲକ ଅଫିସ ସମ୍ମୁଖରେ ଧାରଣା ସହ ପ୍ରତିବାଦ କରିବାର ଦେଖିବାକୁ ମିଳିଛି। ମୃତ ଲୋକଙ୍କ ନାଁରେ ବିଲ୍ ହୋଇଥିବା ନେଇ ଘୋର ନିନ୍ଦା ପ୍ରକଟ କରିଛନ୍ତି ଗ୍ରାମବାସୀ। କୋରାପୁଟରୁ ତପନ କୁମାର ହିଆଲଙ୍କ ରିପୋର୍ଟ, ଫୋକସ ପ୍ଲସ।